ନମସ୍କାର ମୁଁ ପ୍ରଦୀପ ମଲ୍ଲିକ ଆଜି ଶୁଣିବା ଏକ ପୁରାତନ କାହାଣୀ ଗେଟମା ଗେଟମା ତାଳ ଗୋଟମା ପରିବେଷଣ ପର୍ଶୁରାମ ବେହେରା ବୁଢ଼ା ପୁଅକୁ ଘେନି ରଜାଙ୍କ ନରକୁ ଗଲା ଦୁଃଖ ଗୁହାରି ଜଣାଇଲା ଗେଟମ ରଜା ଘରେ ଚାକିରି କଲା ଏଥର ଛାମୁରୁ ହୁକୁମ ହେଲା ନରରେ ରହ ଯାହା ଏତେବେଳେ ବୋଲହାକ ବତେଇବି করি গেটমা দেহ লগা চাকর পাখে পাখে থাকে বোলহাকরে দিনে কণ হলানা রাজা সিংহাসন বসি দি ভাই কলিকজে করে আসি পৌঁছিগলে রাজা সামনে ভেটি থম্ব লম্ব লম্ব শৈলে হুকুম হল উঠ কহ বড় ভাই হাত কহিলা হজুর আমি দি ভাই ভিনে হলু ଧନ ସମ୍ପତ୍ତି ବାସନକୁସନ ଜମିଜମା ଯାହା କିଛି ଥିଲା ବଣ୍ଟରା କୁଣ୍ଟରା ହୋଇଗଲା ଖର ଢିଅ ଅଡ଼ୁଆ ଛିଡ଼ୁନାହିଁ ମୁଁ ବଡ଼ ଭାଇ ମୋର ପୂର୍ବ ଅଂଶ ଏହା ସାତ ପୁରୁଷରୁ ଚଳି ଆସୁଛି ଇଏ କ'ଣ କହୁଛି ନା ମୁଁ ନେବି ପୂର୍ବ ସାନ ଭାଇ ଏକଥା ଶୁଣିଲା ତୁ ଭାରି ସିଆଣେଟାଏ ଯାହା କହିବୁ ନେଇଯିବୁ ଖାଲି ମାହାଳିଆ ପଡ଼ିଛି ରିହିଙ୍କ କଥା ଶୁଣି ରାଜା ହୁକୁମ୍ ଦେଲେ ଗେଟମ୍ ଦୁଏ କଳି ଛିଣ୍ଡାଇଦେ ଗେଟମା କହିଲା ଦୁଇ ଭାଇଙ୍କ ଭିତରୁ ପଶ୍ଚିମ ପଟୁକୁ କେହି ଆଦରୁ ନାହାନ୍ତି ଯାହାର କେହି ମାଲିକ ନାହାନ୍ତି ତାହା ରାଜାଙ୍କର ପୂର୍ବପଟକୁ ଦୁଇ ଭାଇ ବାଣ୍ଟି ନିଅନ୍ତୁ ଏ ବିଚାର ଶୁଣି କାନ ଭାଁ ଭାଁ ବଡ଼ ଭାଇ ବଡ଼ ଚାଲାକ୍ ବିଚାରିଲା ଫାଳେ ଢିଅ ଘର ଏମିତି ବାଁ ବାଁ ଉଡ଼ିଯିବ ବାକି ଫାଳକ ଉପରେ ଯଦି ରାଜାଙ୍କ ଆଖି ପଡ଼େ ଦଫା ଶେଷ ମୂଳ ବୁଡ଼ିଯିବ ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ ଜାଣୁ ଜାଣୁ ହାତେ ହାତେ ଏ କଥା ଭିଆଇବା ଘରେ ଆଣି କିମ୍ଭୀର ଭର୍ତ୍ତି କରିବା ରାଜାଙ୍କୁ କହିଲା ଛାମୁ ଇଏ ଆମ ଘରୋଇ କଥା ଅତି ଛୋଟ କଥା ଛାମୁଙ୍କ ବିଚାରକୁ ଆଣିବା ଅପରାଧ ଘରକଳି ଘରେ ଛିଣ୍ଡେଇ ନେବୁ ୟା କହି ମୁଣ୍ଡିଆଟିଏ ମାରି ବଡ଼ ଭାଇ ସାନ ଭାଇକି ଘେନି ଘରକୁ ଫେରିଲା ରାଜା ଗେଟମାର ବୁଦ୍ଧିକି ତାରିଫ୍ କଲେ ଆଉ ଦିନକର କଥା ରାତି ଅଧ ଜଣେ ଚୋର ଦୋକାନ ଚାବି ଭାଙ୍ଗୁଥାଏ ସର୍ବସ୍ୱ ଲୁଟି ନେବ ହଟ ଖଟ ଶବଦରେ ପଡ଼ୋଶୀ ଘର ନିଦ ଭାଙ୍ଗିଲା ସେ ଥିର କିନି କିଣିନେ ଫିଟେଇ ବାହାରକୁ ଆସି ଦେଖିଲା ବେଳକୁ ଚୋର ଦୁଆର ଭାଙ୍ଗିଛି ପଛରୁ ଛପି ଛପି ଯାଇ ତାକୁ ମାଡ଼ି ବସିଲା କହିଲା ମୋ ହାବୁଡ଼ରେ ଆଜି ପଡ଼ିଛୁ ଯିବୁ କୁଆଡ଼େ ଚୋର ଓଲଟି ତାକୁ କୁଣ୍ଢେଇ ପକାଇ କହିଲା ତୁ କେତେ କାହିଁ ଚୋରି କରି ଜମ ହାବୁଡ଼ରେ ଆଜି ପଡ଼ିଛୁ ବର୍ତ୍ତିବା ଆଶା ଛାଡ଼ ସେ ଚୋରକୁ ଓଲଟାଇ ପକାଇ କହିଲା ହୋଇ କ'ଣ କହିଲୁ କହନ୍ତିନି ଚୋର ମୁହଁ ଟାଣ ବୋଲି ଚୋରି କରି ଓଲଟି ପାଇକପଣ ଦେଖଉଛୁ ଚୋର କହିଲା ତୁ ଭାବିଛୁ ଏମିତି ଭଲ ହେଇଦେଲେ ମୋ ହାବୁଡ଼ରୁ ଖସିଯିବୁ ଆରେ ତୋପରି କେତେ ଲୋକଙ୍କୁ ମୁଁ ଥଣ୍ଡା କରିଦେଇଛି ତୁ ତ ଛାର ମରାମରି ଶେଷରେ ଧରାପରା ହୋଇ ଦେହେଁ ରାଜାଙ୍କ ପାଖରେ ପହଞ୍ଚିଲେ ଇଏ କହୁଛି ତୁ ଚୋର ସେ କହୁଛି ତୁ ଚୋର ରାଜା ହୁକୁମ୍ ଦେଲେ ଗେଟମ ପ୍ରକୃତ ଚୋର କିଏ ତୁ ବାଛି ଦେଞ୍ଚିଲା ପଇସାଟିଏ ଖୋସଣୀରୁ କାଢ଼ି ମୁଣ୍ଡରେ ଲଗାଇଲା ପାଟି ପାକୁ ପାଖୁ କଲା ସତେ କ'ଣ ମନ୍ତ୍ର ପଢ଼ୁଛି ତାପରେ କହିଲା ଇଏ ଯେଉଁ ପଇସାଟି ଦେଖୁଛ ଇଏ ହେଉଛି ଚୋର ପଇସା ୟାକୁ ସାଧୁ ଲୋକ ମୁଣ୍ଡରେ ଲଗାଇଲେ ମୁଣ୍ଡ ପୋଡ଼ିବ ଚୋର ଲଗାଇଲେ ତା ମୁଣ୍ଡ କିଛି ହେବ ନାହିଁ ଗେଟମା ଯେମିତି ପଇସାକୁ ତଳକୁ ଫିଙ୍ଗି ଦେଇଛି ଚୋର ଶଙ୍ଖି ବିଲେଇ ପରି ମାଡ଼ି ବସିଲା ମୁଣ୍ଡରେ ଲଗାଇ ଦେଇ ବାପଲ ମାଲୋ ମରିଗଲ ବୋଲି ରଡ଼ି ଛାଡ଼ିଲା ତଳେ ଗଡ଼ିଲା ରାଜା ବୁଝିଲେ ଏଇ ଚୋର ସଙ୍ଗେ ସଙ୍ଗେ ତାକୁ ନେଇ ଐଦିଖାନାରେ ହାତଗୋଡ଼ ବାନ୍ଧି ପକାଇଦେଲେ ଗେଟମାର ବୁଦ୍ଧିକି ପ୍ରଶଂସା କଲେ ଯୁବରାଜାଙ୍କ ବାହାଘର ହାତୀଛତି ପଟୁଆରରେ ରଜା ପୁଅ ଶ୍ୱଶୁରଘର ରାଜ୍ୟକୁ ବାହାରିଲା ତାଙ୍କ ଦେହ ଲଗା ଚାକର ହୋଇ କିଏ ଯିବ ବୁଦ୍ଧିରେ ଗେଟମାଠୁ ପଳି ଆଉ କିଏ ଅଛି ରାଜା କହିଲେ ସେଇ ଯାଉ ଗେଟମା ଗଲା ଗେଟମା ତେଣେ ଶାଶୁଙ୍କୁ ଯାଇ କହିଲା ଯୁବରାଜାଙ୍କ ଦେହ ଖରାପ ବୈଦ କହିଛି ସେ କୁଣ୍ଡା ପିଠା ଖାଇବେ ଆଉ କିଛି ଖାଇଲେ ପେଟ ଟାଣିବ ଶାଶୁଙ୍କ ମନରେ ଦୁଃଖ ପିଠା ପଣା କ୍ଷୀରି ମହୁରୁ ଭାସିଯାଉଛି ଯାହାଙ୍କ ପାଇଁ ଏତେ କଥା ସେ ଖାଇବେ କୁଣ୍ଡା ପିଠା କାହାକୁ ଏକଥା କହିବେ ନିଜ ଲାଜ ନିଜକୁ ଖାଇଲା ଲୁଚେଇ ଲୁଚେଇ ଉଆ କୁଣ୍ଡା ଗଣ୍ଡିଏ ଝାଡ଼ି କାଣ୍ଡିଆ କୁଣ୍ଡା କାଢ଼ିଲେ ଗଣ୍ଡିଏ ଅରୁଆ ଚାଉଳ ସାଙ୍ଗେ ବାଟିକି ପିଠା କଲେ ଠା ପିଢ଼ା ହେଲା କୁଣ୍ଡାପିଠା ଦେଖି ଜୁଆଇଙ୍କ ଆଖି ଖସି ହୋଇଗଲା ଦିନସାରା ଉପାସ ପେଟ ହାକୁହାକୁ ପଡ଼ୁଛି ନ ଖାଇଲେ ଚଳୁନାହିଁ ଖାଇଲେ ତଣ୍ଟିରେ ଗଳୁନାହିଁ କାକରା ଛେନା ସରିପୁଳି କାନେକା ବେସର କିଛି ନାହିଁ କୁଣ୍ଡା ପିଠା କିଏଡ଼େ ହିନିମାନ କଥା କାହାକୁ କହିବେ ଭୋକ ବିକଳରେ ଯାହା ଖଣ୍ଡେ ଖାଇ ପାଣି ପିଇଲେ ଯାହା ଖଣ୍ଡେ ଖାଇକି ପାଣି ପିଇଲେ সুকুমারিয়া দেহরে কুন্ডা পিঠা যাওয়ি কেউটি অধুকু মোড়া যুবরাজ গেটমা কু উঠাই কহলে চাল ময়দান যা গেটমা কহিলা বাপরে বাপ মতো সে কথা কহনি মাতিছি কিছু ভাল মন্দ থা মু গোটি মাঠিয়া দেছি তুমি সে কাম সার কাল সকাল ফিঙ্গি হব না কহিলা সি না বড়ি সকাল উঠি কুয়ারে চালগাল হরচা হয়ে আসছি লোকলজা ভয়ের যুবরাজ নিজে মাঠিটি উঠাইলে কী উঠিবা আগু বনবুদারে মাঠিয়াটি ফিঙ্গি আসবে যুবরাজ দৌড়িটি গেটমা কেউঠি লুচি লা শলা মানুষ ডাক পকাইলা ধাই আস কণ মান অপমান হল যুবরাজ পড়ে যাচ্ছে পিলা মানে ঘোড়াইলে তাক দেখি অতৰ্ যুৱৰাজুৰু মাঠিটা খচি পাৰিলা বৰ মানহানি হলা হেলে কথাটা কে প্ৰকট কলে নাই যুৱৰাজ ৰাগিকি নিবাণ হলে গেটমা সকাশে তাক এতিয়া অপমান চলা মনে মনে চিডিলে তাক ঠিক কৰি মু গা যেতিয়া অলগা হু সেই গোটেই চিঠি লেখিলে বা জানিব ই পত্ৰ পাই মাত্ৰ ଗେଟମାକୁ ଶୂଳୀରେ ବସାଇବ ସେ ଯେତେ ତ ଅପମାନ ଦେଇଛି ଭାଷାରେ ଲେଖୁନାହିଁ ଗଲେ ଶୁଣିବ ମୁଁ ଗଲାବେଳକୁ ଗେଟମା ଯଦି ଥାଏ ମୁଁ ଆଉ ନଅରରେ ପାଦ ପକାଇବି ନାହିଁ ତିନିବାର ସତ୍ୟ କରୁଛି ଗେଟମା ତ ଗଣ୍ଡମୂର୍ଖ ଭାଷା ଖଣ୍ଡ ଘେନି ରାଜାନରକୁ ବାହାରିଗଲା ବାଟରେ ମନକୁ ପାପ ଛୁଇଁଲା କ'ଣ ଲେଖିଛନ୍ତି ଜଣେ ବାଟୋଇକି ଦେଖି କହିଲା ଇଏ ଭାଷାରେ କ'ଣ ଲେଖା ଅଛି টিকি পড় বাটই যা পড়িলা শুকি গেটমা দিয়ে নি খা মনর কোহ লুচাই রখিলা বাটইকি কহিলা মৌসা মো লাগি কষ্ট করে দিধাড়ি লেখি দিও লেখ গেটমা মো যেতে উপকার করেছি তাহা মুীবন শুঝিপারি না শীঘ্র জমা সঙ্গে বা করে দিও মুখে কথা যদি নহমর কেই নুহে সে ঘর মুহ আবি না পড়ি রাজা বড় হর্বর পড়লে চাকরটা কু জমা বাহ দেবে যে যুণব হসব অমক দেশের রাজা তা পাত্র মিল যে সে গোটে চাকর হাতের জমা দের দুই বার বুলাটায় সেকি শ্রী অক্ষর বরুণে পর্ত ରୂପଟି ବୋଇତି କଖାରୁ ରାଣୀ କହିଲେ ମୋର ଏକେଇର ବଳା ବିଶିକେଶନ ଆଗକୁ ନାହିଁ କି ପଛକୁ ନାହିଁ ପୁଅ କଥା ରହୁ ଗେଟମାର ଘର ନଥିଲେ ନଥାଉ ନୂଆ ନଅର ତୋଳେଇଦେବା ଜମି ଖଞ୍ଜା କରିଦେବା ରାଜା ଘର ଏକାଦିନକେ ସବୁ ଯୋଗାଡ଼ ହୋଇଗଲା ରାତିକି ଗେଟମାର ଜେମାଙ୍କ ସହିତ ହାତ ଗଣ୍ଠି ପଡ଼ିଲା ଯୁବରାଜ ଶ୍ୱଶୁର ଘରୁ ଫେରିଆସି ଦେଖନ୍ତି ତ ଏମିତି ଏମିତି କଥା ସେ ରାଗରେ ରକ୍ତ ଚାଉଳ ଚୋବାଇଲେ ଦୌଡ଼ିଯାଇ ଆଣ୍ଟରେ ଗେଟମାର ଚୁଟିକି ଧରିଲେ ଖୋଳରୁ ଖଣ୍ଡା ବାହାର କଲେ ଦିଗଡ଼ କରି କାଟିବି ତେବେ ଯାଇ ରାଗ ମରିବ ଭୟରେ ଗେଟମାର ଛାତି ପାଣି ଫାଟିଲା ତଥାପି ମୁହଁ ଆଣ୍ଟ କରି କହିଲା ମାରିବ ତ ମାର ଭଉଣୀ ହାତରୁ ଶଙ୍ଖା ଖଡ଼ୁ କାଢ଼ ରାଣୀମା ତେଣୁ ଦୌଡ଼ି ଆସି ପୁଅ ହାତରୁ ଖଣ୍ଡା ଛଡ଼େଇ ନେଇ କହିଲେ মতো উচ্ছন্ন করবু কি ঝিউ মোটর সাত মঙ্গলা নজাউণ বিধবা হব সে কথা পুঁ করিব মো পু তেণু যুবরাজ তুনি হয়ে রে রাজা গেটমা লাগি নর তোলেই তোলাই দেি খঞ্জা করি দেলে। ঘর দেওয়ার কলে